ନମସ୍କାର ଦର୍ଶକ ବନ୍ଧୁ, କିଛି ଶିକ୍ଷା ଏବଂ କିଛି ମଜାଦାର ପ୍ରଶ୍ନ ଉତ୍ତରକୁ ନେଇକି ଭିଡ଼ିଓଟି ବନାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତୁମ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଚିନା ବାଦାମ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ସାଙ୍ଗମାନେ, ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି, ଚିନା ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି କମଳା। କମଳା ଖାଇବା ଦ୍ୱାରା ସୁନ୍ଦରତା ବଢ଼ିଥାଏ। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମଜାଳିଆ ପ୍ରଶ୍ନଟେ। ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟା ଭେଟି ହବା ରୋଷେଇ ଶାଳେ। ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ମାଛ ଆଉ ଆମ୍ବ। ମାଛ ପାଣିରେ ଥାଏ, ଆମ୍ବ ଗଛରେ ଥାଏ। ଯେତେବେଳେ ରୋଷେଇ ହୁଏ, ଏକା ସାଙ୍ଗରେ ରୋଷେଇ ହୁଏ। ସାଙ୍ଗମାନେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଦେଲେ ସେ ବଢ଼ିଥାଏ? ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଜ୍ଞାନ। ଜ୍ଞାନ ତମେ ଯେତେ ଦବ, ସେ ସେତେ ବଢ଼ିଥାଏ। ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ ଖାଇଲେ ମଳକଣ୍ଠକ ରୋଗ ମୂଳରୁ ଠିକ୍ ହୋଇଥାଏ? ଏହାର ଉତ୍ତର ସମସ୍ତଙ୍କୁ ଜାଣିବା ଦରକାର, କାରଣ ଇଏ ସମସ୍ତଙ୍କର କାର୍ଯ୍ୟରେ ଲାଗିବ। ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ମଳକଣ୍ଠକ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତାପରେ ବି ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ଥାଏ। ତାକୁ ଯଦି ସବୁବେଳେ ଖାଇବେ, ତୁମ ଦେହ ପାଇଁ ବହୁତ ଭଲ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ? ସମୟ ସରିଛି। ଚାଲନ୍ତୁ ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଖେଚୁଡ଼ି। ଖେଚୁଡ଼ି ହେଉଛି ଭାରତର ରାଷ୍ଟ୍ରୀୟ ଭୋଜନ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାକି ମୋର ପ୍ରତ୍ୟେକ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିବ।